এইଠି ଗୋଟେ ଗରିବ ପୁଅଟେ ବିସ୍କେଟ୍ ଖାଉଛି। ସେଇ ଟାଇମ୍ରେ ଗୋଟେ ମ୍ୟାଡ଼ାମ୍ ଆସି କୁଦି ଦେଇକି ପଳଉଛି। ଆଉ ଛୋଟ ପୁଅଟା କହୁଛି ଆରେ ମ୍ୟାଡ଼ାମ୍ ଇଏ କ'ଣ କରୁଛି? ପୁଣି ସେ ମ୍ୟାଡ଼ାମ୍ଟା ରାଗି ଠାକିନା ଚାପଡ଼ା ବସି ପୁଅଟା କହୁଛି ଆରେ ଭୋକ ହେଲେ କ'ଣ ଖାଇ? ପୁଣି ଧାଇଁକିନା ଗୋଟେ ପୁଅଟେ ଦୌଡ଼ି ଆସି କହୁଛି କିଛି ଟେନସନ୍ ନେନି ଛୋଟୁ, ମୁଁ ତୋ ପାଇଁ ଖାଇବା ଆଣିଛି ଘରୁ ଚାଉଳ, ମୋର ବି ମା ନାହିଁ ନା। ଆପଣମାନେ ଯଦି ଛୋଟ ଶିଶୁକୁ ଭଲ ପାଉଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଛୋଟ ପୁଅଟା କହୁଛି ଆରେ ଭାଇ ତମେ କେତେ ଭଣା? ସେଇଠୁ ସେ ଭାଇଟା କହୁଛି ଆରେ ଜଣେ ଗରିବ ଲୋକ ଭୋକ ଉପାସ ରହିଲେ କେତେ କଷ୍ଟ ସେଇଟା ମୁଁ ନିଜେ ଜାଣିଛି। ପୁଣି ସେମାନେ କହୁଛନ୍ତି ହ୍ୟାଲୋ ସାର୍ ଆମେ ଇଣ୍ଟରଭ୍ୟୁ ଦେବାକୁ ଅଛି। ହଁ ତମମାନଙ୍କୁ କିଏ ନ ଜାଣି, ତମେ ଗରିବ ଲୋକକୁ ସାହାଯ୍ୟ କରୁଛ ନା। ସେଠୁ ଝିଅଟା କହୁଛି ହଁ ସାର୍ ଆମ ଘରେ ସଂସ୍କାର ଆମକୁ ଶିଖେଇଛନ୍ତି ଗରିବ ଲୋକ ସାହାଯ୍ୟ ହେଲ୍ପ କରିବା। ସେଠୁ ସେ ସାର୍ଟା କହୁଛି ହଁ ମୁଁ ବି ଜାଣିଛି ନା ତମ ସଂସାର ଏଇ ଗରିବ ଲୋକଙ୍କୁ ହଇରାଣ ଅତ୍ୟାଚାର କରିବା। ମୁଁ ଦୂରରେ ଥାଇକି ସବୁ ଦେଖୁଥିଲି। ତମେ ସେ ଗରିବ ପିଲାଟି ସହିତ କ'ଣ କରୁଥିଲ? ଏବେ ତାର ବି ତ ଇଣ୍ଟରଭ୍ୟୁ ଥିଲା ନା, ସିଏ କାହିଁକି ଏତେ ଜଲ୍ଦି ହେଲା? ସିଏ ତ ନିଜ ହାତରୁ ଖାଇବା ଆଣିଥିଲା ତାକୁ ଦେଲା, ତାକୁ ହିଁ ସଂସାର କୁହାଯାଏ। ତାଠୁ ଟିକେ ଶିଖ, କେଉଁ ଗରିବ ଅନାଥ ଉପରେ ଏମିତି ଅତ୍ୟାଚାର କରିବେନି। ଏଇଠୁ ପଳା, ତମ କମ୍ପାଉଣ୍ଡ ଦେଲେ ତ ତମେ ଲସ୍ରେ ପକାଇ, ସେଇଠୁ ତମ ଉପରେ ମୁଁ ବହୁତ ଖୁସି। ଏମିତି ହିଁ ଗରିବମାନଙ୍କୁ ସବୁବେଳେ